ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita entertainment. ଆପଣମାନେ ସମସ୍ତେ ଯେଉଁ କୋଶ୍ଚିନ୍ ମୋତେ ପଚାରୁଥିଲେ କି ବେବି ରିଲେଟେଡ଼୍ର କୋଶ୍ଚିନ୍ କି ଆପଣଙ୍କ ପେଟରେ ପୁଅ ଯେତେବେଳେ ଥିଲା ତ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ତ ସେମିତି କିଛି ନର୍ମାଲ୍ ଏକ୍ସପିରିଏନ୍ସ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ମାନେ କାହାର କେମିତି କ'ଣ ସିମ୍ପଟମ୍ସ। ବଟ୍ ମୋର ସିମ୍ପଟମ୍ସ ଥିଲା 3 ମନ୍ଥ ଯାକ ବାନ୍ତି ହେଉଥିଲା। ଯେହେତୁ ମୁଁ ଯାତ୍ରା କରୁଥିଲି, ସେଠି ସମସ୍ତେ ମୋର ବହୁତ କେୟାର କରୁଥିଲେ। ମାନେ ପେଣ୍ଡେଲରୁ ତଳକୁ ଆସିବା ଭିତରେ ସମସ୍ତେ ପାଣି ବାଣି ନେଇକି ବହୁତ କେୟାର କରୁଥିଲେ। ସମସ୍ତେ ବହୁତ ମାନେ ସବୁ ପ୍ରାୟତଃ କହିଲେ ଯେ ମାନେ କେମିତି କ'ଣ 2 ମାସ ଯେଉଁ ମୁଁ ଯାତ୍ରା କଲି ପେଣ୍ଡେଲରେ, ଯେଉଁମାନେ ଦେଖିଥିବେ ମୋ ନାଟକ, ସମସ୍ତେ ଦେଖିଥିବେ କି ମୁଁ କେତେ ପରିଶ୍ରମ କରେ, ମାଲିକ ହିସାବରେ ନୁହେଁ, ଏଜ୍ ଆନ୍ ଆର୍ଟିଷ୍ଟ ହିସାବରେ ବହୁତ। କାହିଁକିନା ଯେହେତୁ ବ୍ଲଡ଼ରେ ଯେଉଁ ଥାଏନି କି ଆକ୍ଟିଂର ଖୋର ଯେଉଁ ଜିନିଷଟା ଥାଏ, ସେଇଟା ଦେଖାଯାଏନି କି କ'ଣ ହେଉଛି, ଆଗରେ କିଏ ଅଛି, ପଛରେ କିଏ ଅଛି, କ'ଣ ହେଉଛି, କିଛି ଦେଖାଯାଏନି। ଯେହେତୁ ସେଇଟା ଲାଇଭ୍ ପରଫର୍ମାନ୍ସ, ସାମ୍ନାରେ ଏତେ ଏତେ ଲୋକ ବସିଥାନ୍ତି, କେବଳ ସେମାନେ ତାଙ୍କ ପାରିଶ୍ରମିକରୁ କିଛି ବାହାର କରିକି ଆପଣଙ୍କୁ ଟିକେଟ୍ କାଟିକି ଦେଖନ୍ତି ଆସିକି। ତ ସେଥିପାଇଁ ମୁଁ ଭାବେ ଯେ ସେମାନେ ଲାଇଭ୍ ପରଫର୍ମାନ୍ସଟା ଦେଖିବା ନିହାତି ଜରୁରୀ। କାହିଁକିନା ଆମେ ତ କ୍ୟାମେରାରେ ଯେହେତୁ ପରଦାରେ ରହୁ, ତ ଆମେମାନେ ଡାଇରେକ୍ଟ କନେକ୍ଟ ହେଇପାରୁନା ପବ୍ଲିକମାନଙ୍କ ସହିତ। ଯେହେତୁ ଆମେ ଡାଇରେକ୍ଟ କନେକ୍ଟ ହଉ, ତ ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ନେଇଗଲି 1 ଇୟର୍ ଭିତରେ। ମୋତେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ତାଙ୍କ ବିନା ମୁଁ ଏଇଠି ପହଞ୍ଚି ନଥାନ୍ତି। ତ ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ବହୁତ ୱାଓ ଥିଲା, ଯେହେତୁ ଯାତ୍ରାପାର୍ଟି କଥା, ନିଜର କଥା, କାହିଁକିନା ଗୋଟେ ଏଡ଼େ ବଡ଼ ବିଜନେସ୍, କୋଟି କୋଟି ଟଙ୍କାର ଜିନିଷ, ତ ମ୍ୟାନେଜମେଣ୍ଟରେ ଆମର ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମର ରଙ୍ଗତରଙ୍ଗଟା ମାନେ ଯେମିତି ଥିଲା ନଜର ଲାଗିଗଲା। କାହିଁକିନା ଏମିତି ପାର୍ଟି ପ୍ରଥମେ ଯେଉଁ ଏରିଆକୁ ଯିଏ ଯାଇଥିବେ ସେ ଜାଣିଥିବେ, ଆମର ଏତେ ଭଲ ପାର୍ଟି ଥିଲା, ଏତେ ବଢ଼ିଆ କଳାକାରମାନେ ଥିଲେ, ଏତେ ବଢ଼ିଆ ନାଟକ ଥିଲା, ଟିକେ ନଜର ଲାଗିଗଲା। ସବୁ ଜିନିଷରେ ଲସ୍ ଅଛି, ବେନିଫିଟ୍ସ ଅଛି, ବଟ୍ ଆମର ଏ ବର୍ଷଟା ପୁରା ଲସ୍ରେ ପଳେଇଲା। କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କାରଣ ଯେହେତୁ ଆମର ନିଜର ପାର୍ଟି, ଆମେ ତ ତାକୁ ଆମେ କ୍ଷତି ହେବାକୁ ଦେବୁନି କି ତାକୁ ଆମେ ହରେଇବାକୁ ଦେବୁନି। କାହିଁକିନା ସବୁ ଜିନିଷ ନିଜର ଡିପେଣ୍ଡ କରେ ନିଜ ଉପରେ। ଯେତେବେଳେ ଆମେ ପୁଣି ସେତିକି ସମ୍ବଳ ହେଇଯିବ, ସେତିକି ହେଡ଼ଷ୍ଟ୍ରଙ୍ଗ ହେଇଯିବ, କାହିଁକିନା ଏ ବର୍ଷଟା ଆମ ପାଖରେ ସେତିକି ନଥିଲା ଯେ କି ଆମେ ନେଇ ଆଣି ଥୋଇବାରେ ସେତିକି, କାରଣ ଆମେ ପୁରା ଟୋଟାଲି ଲସ୍ରେ ପଳେଇଲୁ। କାହାକୁ ଜାଣିପାରୁନଥିଲୁ କେଉଁ ଜିନିଷଟା କ'ଣ। ବଟ୍ ଧୀରେ ଧୀରେ ସବୁ ଜିନିଷ ଧୀରେ ଧୀରେ ହେବ, ତ ଟିକେ ଟାଇମ୍ ଲାଗିବ। କାହିଁକିନା ସବୁ ବିଜନେସ୍ରେ ତ ଲସ୍ ଅଛି, ତ ଆମର ଏଥିରୁ ବହୁତ ଲସ୍ ହେଇଯାଇଛି। କାରଣ ଏ ଜିନିଷଟା କ'ଣ କି ଆପଣ ଯଦି ଅଦର ବିଜନେସ୍ କରିବେ ନା, ଠିକ୍ ଅଛି, ଆଜି ନହେଲେ କାଲି ଦେଇହେବ କି କ'ଣ ହେବ। ବଟ୍ ଏ ବିଜନେସ୍ଟା ନା ଆପଣଙ୍କ ପାଖରେ ସେତିକି ମନି ସଫିସିଏଣ୍ଟ ରହିବା ଦରକାର। ତ ମନି ପୁଣି ଇନ୍ the sense କି ହଜାରେ ହଜାରେ ନୁହଁ, କୋଟି କୋଟି ଟଙ୍କା ବ୍ୟାକଅପ୍ ରହିବା ଦରକାର। ତ ସେଥିପାଇଁ ଟିକେ ଆମେ ଧୀରେ ଧୀରେ ସବୁ ଜିନିଷ କରିବୁ, କାହିଁକିନା ସଡନଲି ଆମେ ସେ ଜିନିଷକୁ ଆକ୍ସେପ୍ଟ କରିନେଇଥିଲୁ, ମାନେ ଯାତ୍ରାପାର୍ଟି କରିବାଟା। ତ ସେଥିପାଇଁ ଆମେ ଧୀରେ ଧୀରେ କରିବୁ। ବଟ୍ ଆମ ନାଟକ, ଆମ ପାର୍ଟି ଯିଏ ଦେଖିଛନ୍ତି ସେ ହିଁ ଜାଣିଛନ୍ତି ଆମେ କେତେ ଭଲ କରୁଥିଲୁ, କେତେ ଭଲ ନାଁ ଥିଲା ଆମ ରଙ୍ଗତରଙ୍ଗର। ତ ସେ ଯାହା ବି ହଉ, ଦେଖିବା ପୁଣି ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ, ଆମେ ପୁଣି ଆଗକୁ ଆସିବୁ। ତ ମୁଁ 2 ମାସ ପୁରା ନାଟକ କରିଛି, 3 ମାସ ପର୍ଯ୍ୟନ୍ତ ମୋତେ ବାନ୍ତି ହେଇଛି। ସମସ୍ତେ ଭାବୁଥିଲେ ପିଲାର ଅଛି ପେଟରେ, କେମିତି ମ୍ୟାଡ଼ାମ୍ ଏସବୁ ଜିନିଷ କରୁଛନ୍ତି। ବଟ୍ ସେଠିକାର ଯେଉଁମାନେ କଳାକାର ଥିଲେ ମୋତେ ଏତେ କେୟାର କରୁଥିଲେ, ଏତେ କାରଣ ବାରିଶଟା ତାଙ୍କର, ଯେହେତୁ ତାଙ୍କ ଓନର୍ର ବାରିଶ ଆସୁଛି, ତ ସେଥିପାଇଁ ସମସ୍ତେ ବହୁତ କେୟାର କରୁଥିଲେ। ଯାହା ହଉ, ଏତେ ଟ୍ରାଭେଲ୍ ଭିତରେ ଭଗବାନଙ୍କ ଆଶୀର୍ବାଦରେ ପିଲାଟା ରହିଲା। 3 ମାସ ପର୍ଯ୍ୟନ୍ତ ଟିକେ ବାନ୍ତି ହେଇଛି, ତାପରେ ଅଦର କିଛି ହେଇନି। ଆଉ ହଁ, ମୁଁ ନନଭେଜ୍ ଖାଇନି। ମୁଁ ପୁଣି ଏତେ ଫୁଡ଼ି ଥିଲି, ଏତେ ନନଭେଜ୍ ଖାଉଥିଲି। ମାଛ ତ ଖାଇପାରେନି, ବିଶେଷ କରି ଚିକେନ୍ ଆଉ ଅଣ୍ଡା ଟିକେ ମୋର ବହୁତ ପ୍ରିୟ ଥିଲା। କିନ୍ତୁ ମୁଁ ଯେତେବେଳେ ପିଲା ରହିଲା, ମୋତେ ଜମା ବି ଇଚ୍ଛା ହେଲାନି ନନଭେଜ୍ ଖାଇବା ପାଇଁ। ଆଉ ଖଟା ତ ବିଲକୁଲ ନୁହଁ, ଯେହେତୁ ଗୁପଚୁପ୍ ମୁଁ ବହୁତ ଖାଏ, ସେସବୁ ଜିନିଷ କିଛି ଇଚ୍ଛା ହେଲାନି। ମିଠା ଖାଇବାକୁ ଇଚ୍ଛା ହେଲା। ଆଉ ୱାନ୍ ସାଇଡ଼େଡ଼ ସବୁବେଳେ ରୁହେ, ମାନେ ଡାହାଣ ପଟେ ସବୁବେଳେ ପିଲାଟା ରୁହେ। ଆଉ କ'ଣ କହିବି, ବହୁତ ଆକ୍ଟିଭ୍ ତ ଥିଲି, କାରଣ 10 ମାସ ପର୍ଯ୍ୟନ୍ତ ମୁଁ କାମ କରୁଥିଲି। କାହିଁକିନା ମୁଁ ବସିଗଲେ ମୋତେ ଲାଗେ ଯେ ମୋତେ ଲେଜିନେସ୍ ଲାଗିବ। ମୁଁ ଭାବୁଥିଲି ଯେ ପୁରା ଆକ୍ଟିଭ୍ ରହିବା ଦରକାର। ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୋ ପିଲା 10 ମାସ ପର୍ଯ୍ୟନ୍ତ ଯିବ ବୋଲି, କାହିଁକିନା ମୁଁ ପୁରା କାମ କରୁଥିଲି। ସମସ୍ତେ କହୁଥିଲେ। ଆଉ ହଁ, ମୋର ବଡ଼ ପେଟ ବାହାରି ନଥିଲା, ଛୋଟ ପେଟ ବାହାରିଥିଲା। ମୋ ସ୍ୱାମୀ ପ୍ରଥମେ ହିଁ କହିଥିଲେ କି ଆମର ମେ ବି ପୁଅ ହେବ, କାହିଁକିନା ଲାଗୁଛି ତମର ସେଇଆ ବୋଲି। ତ ସେ ଯାହା ବି ହଉ, ମେ ବି କ'ଣ ମୁଁ ଜାଣିନି, କିନ୍ତୁ ମୋର ଝିଅ ବହୁତ ଆଶା ଥିଲା। ତ ପୁଅ ହେଲା, କ୍ରିଶୁ ଜନ୍ମ ହେଲା। ସେମିତି କିଛି ଡିଫରେଣ୍ଟ କିଛି ନଥିଲା, ମାନେ ନର୍ମାଲ୍। କାହିଁକିନା ମୁଁ ଯେହେତୁ କାମ କରୁଥିଲି, ସେମିତି ଗୋଡ଼ ଫୋଡ଼ ପାଦ ଫାଦ କିଛି ଫୁଲି ନଥିଲା, ପୁରା ନର୍ମାଲ୍ ଥିଲା। ଆଉ କିଛି ମୋର ଟୋଟାଲି ମୋତେ ଜମା ସେ ହଇରାଣ କରିନି, ମାନେ ମୋ ଛୁଆ ମୋତେ ଜମା କଷ୍ଟ ଦେଇନି। କେବଳ ଜନ୍ମ ହେଲା ଟାଇମ୍ରେ କଷ୍ଟ ଦେଲା। ତାର ଗୋଟେ ମୁଁ ଅଦର ବ୍ଲଗ୍ ଆଣିବି, ମୁଁ କେମିତି କଷ୍ଟ ପାଇଛି। ଆଉ ହଁ, 10 ମାସ ଭିତରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ସର୍ଭାଇଭ୍ କରିବା, କାହିଁକିନା ଯେହେତୁ ଯାତ୍ରା ପାର୍ଟି କଥାକୁ ନେଇକି ବହୁତ ଅବଷ୍ଟ୍ରାକଲ୍ କ୍ରିଏଟ୍ ହେଲା। ସେ ସୋସିଆଲ ମିଡ଼ିଆ ହଉ, ଇଏ ହଉ, ବହୁତ ଲୋକ ବହୁତ କଥା କହିଲେ। ବେଳେ କ'ଣ କି ଗୋଟେ ନଜର ରହିଗଲା, ଗାଳି ଗୋଲଜ। ଯେହେତୁ ପାର୍ଟି ରିଲେଟେଡ଼୍, ମାଲିକ ହେଇସାରିଲା ପରେ ବହୁତ କଥା ଶୁଣିବାକୁ ପଡ଼ିଲା। ତ ସବୁ ଜିନିଷଟାକୁ ମୁଁ ହସି ହସିକି ସହିଦେଲି, କାରଣ ବହୁତ କଷ୍ଟ ମୁଁ ପାଇଛି। ଯେହେତୁ ପିଲା ଯେତେବେଳେ ଥିଲା, କଷ୍ଟ ଇନ୍ the sense ମୋ ଛୁଆ ମୋତେ କଷ୍ଟ ଦେଇନି, ବାହାର ଲୋକ ମୋତେ ବହୁତ କଷ୍ଟ ଦେଇଛନ୍ତି। ତ ଯେହେତୁ ମୁଁ ସତରେ ଅଛି, ସେଥିପାଇଁ ମୁଁ ଆଜି ହସୁଛି। କମେଣ୍ଟଟା ନିଜେ ହିଁ କରନ୍ତୁ, କାହା ଥ୍ରୋରେ କମେଣ୍ଟ ଆପଣ କରନ୍ତୁ ନାହିଁ। କାହିଁକି ନା ଏମିତି ବେଡ୍ ଆଉ ଗୁଡ୍ ଲେଖିଦେଲେ କ'ଣ ଆପଣ ଭଲ ହେଇଯିବେ ଅନ୍ୟମାନଙ୍କ ଜାଗାରେ? ତ ଜମା ନୁହଁ। କାହିଁକିନା ମୋତେ ଭଲ ଭାବରେ ଜଣା କିଏ କମେଣ୍ଟ କରୁଛି ଆଉ କେମିତି କମେଣ୍ଟ କରୁଛି। ତ ସତ କେବେ ବି ଲୁଚିକି ରହିବନି। ଯେତେବେଳେ ମୁଁ ବେଡ୍ କମେଣ୍ଟ ଯେତେବେଳେ ମୋ ପାଖକୁ ପଳେଇ ଆସୁଛି, ମୁଁ ରିପ୍ଲାଏ ଦେଲା ବେଳକୁ ସେମାନେ କହୁଛନ୍ତି, "ନାଇଁ ଆଜ୍ଞା, ଆମେ ଦେଇନଥିଲୁ।" ତ ପ୍ଲିଜ୍, ଯେଉଁଟା ସତ ସେଇଟା ହିଁ ଜଣାନ୍ତୁ, କାହିଁକିନା ମୁଁ କମେଣ୍ଟର ରିପ୍ଲାଏ ଦେବା ପାଇଁ ସବୁବେଳେ ବ୍ୟସ୍ତ, ସବୁବେଳେ ହିଁ ଆଗରେ ଅଛି। ମୁଁ କମେଣ୍ଟରେ ଆପଣମାନଙ୍କର ଡେଫିନେଟଲି ରିପ୍ଲାଏ ଦେବି। ସମସ୍ତେ ଜାଣିଛନ୍ତି ଆପଣ କ'ଣ, ଆପଣଙ୍କ ବିଷୟରେ ବି ବହୁତ ଲୋକ ବହୁତ କିଛି ଜାଣିଛନ୍ତି ଆଜ୍ଞା, ବହୁତ କିଛି ଜାଣିଛନ୍ତି। ତ କାହାକୁ ଏତେ ଏକ୍ସପ୍ଲେନେସନ୍ ଦେବା କ'ଣ ଦରକାର? ଆପଣ କେତେ ଭଲ, ଆପଣ ଖରାପ, ଆପଣ ଏଇଟା, ଆପଣଙ୍କ ସେଇଟା। ଆରେ, କ'ଣ ଦରକାର ଦୁନିଆରେ ଏତେ ଏକ୍ସକ୍ୟୁଜ୍ ଦେବା ପାଇଁ, ଏକ୍ସପ୍ଲେନେସନ୍ ଦେବା ପାଇଁ? ଆପଣଙ୍କୁ କିଏ ଚଳଉଛି ନା ଆପଣଙ୍କୁ କିଏ ରଖୁଛି ନା କ'ଣ? ଆପଣଙ୍କର ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଅଛି, ଆପଣମାନେ ହିଁ ନିଜେ ଭଲରେ ରହିବେ। କେହି କାହାର ନୁହନ୍ତି ଆଜ୍ଞା। ସବୁ ସ୍ୱାର୍ଥ ସରିଗଲେ ଆପଣଙ୍କୁ ଗୋଇଠା ମାରିକି ପଳେଇବେ। ଯଦି ଆପଣଙ୍କ ପାଖରେ କିଛି ଥିବ, ଦେନ୍ ଆପଣମାନେ ତିଷ୍ଠି ପାରିବେ ଲାଇଫ୍ରେ। ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ତ ମୁଁ ଏଇଆ କହିବି, କମେଣ୍ଟଟା ସତ କ'ଣ ହିଁ କୁହନ୍ତୁ। ସତଟା କ'ଣ, ସତଟା କିଏ କ'ଣ, ସେଇଟା ଭଗବାନ ଜାଣିଛନ୍ତି, କାହା ମନରେ କିଏ କ'ଣ ଅଛି। ତ ଜୋର ଜବରଦସ୍ତ କିଛି କରିହେବନି। ସମୟକୁ ଅପେକ୍ଷା କରନ୍ତୁ, ସମୟ ହିଁ ତାର ଉତ୍ତର ଦେବ। ଆଉ ଆପଣମାନଙ୍କୁ ଯିଏ କନ୍ଦେଇଛି, ଯିଏ ହସେଇଛି, ଯିଏ ଚିଟ୍ କରିଛି, ଯିଏ ଆପଣଙ୍କ ସ୍ୱାର୍ଥ ସହିତ ବଞ୍ଚିଛି, ସ୍ୱାର୍ଥ ସହିତ ରଖିଛି, ତା ପାଇଁ ଉପରବାଲା ଅଛି। କାହିଁକି ନା ସମ୍ପର୍କ ସବୁବେଳେ ସମ୍ପର୍କ ହିଁ ସାଥ ଦେଇଥାଏ। ଯେତେ ଆପଣ ଯୁଆଡ଼େ ଗଲେ ବି ଆପଣଙ୍କର ଯାହା, ଆପଣ ଯାହା, ଲୋକ ଆପଣଙ୍କୁ ସେତିକି ସମ୍ମାନ ଦେବେ। ତ କହିବା ଲୋକ ତ କହିବେ। ଯଦି ଏତେ କିଛି କହିବାର ଅଛି ଆପଣମାନଙ୍କୁ, ତ ଗୋଟେ କାମ କରନ୍ତୁ, ମୋଟିଭେସନାଲ୍ ସ୍ପିକର୍ ହେଇଯାଆନ୍ତୁ। ତ ବସନ୍ତୁ ଯାଇକି କେଉଁଠି, ମାନେ ମାଇକ୍ରୋଫୋନ୍ ଧରିକି ହଜାର ହଜାର ଲୋକ ବସିବେ, ସେଇଠି ଆପଣ ବାଣୀ ଶୁଣେଇବେ, ସେଇଟା ବେଟର୍ ହେବ। ବଟ୍ ମୁଁ ଏଗୁଡ଼ା ଜିନିଷ କିଛି ଫରକ ପଡ଼େନି ମୋତେ। କାହିଁକି ଫରକ ପଡ଼େନି? Because ମୁଁ ଯାହା ମୁହଁରେ କହେ। ତ ଲୋକଙ୍କର ଗୁମର ବହୁତ କିଛି ଅଛି, ତ ସେଇଟା ଅନ୍ୟବାଲା କହିବେ। ଆଉ ଯାତ୍ରାପାଟି କଥା ତ ବହୁତ କିଛି ଅଛି, କାରଣ ଯାତ୍ରାର ରିଲେଟେଡ଼୍ ବହୁତ ଲୋକ ମୋତେ ପରେ ବହୁତ କିଛି କଥା କହିଛନ୍ତି ଯାତ୍ରା ରିଲେଟେଡ଼୍କୁ ନେଇକି। କାରଣ ବହୁତ କଷ୍ଟ ଯାତ୍ରାକୁ ରଖିବା, କାରଣ ଯାତ୍ରା ପାର୍ଟିରେ ମାନେ ତିଷ୍ଠିବା ଆକ୍ଚୁଆଲି ବହୁତ କଷ୍ଟ ସବୁ ଜିନିଷ। କାହିଁକିନା ଘରକୁ ଚଳେଇବା ଯେତେବେଳେ ଗୋଟେ ମୁସ୍କିଲ ହେଇଯାଉଛି, ଆପଣ 200 ପରିବାରକୁ ଚଳେଇଲେ ବହୁତ କିଛି ଶୁଣିବାକୁ ପଡ଼ିବ। ସେ ଯାହା ବି ହଉ, ଭଗବାନ କରନ୍ତୁ ଏମିତି ଲୋକ କୁହନ୍ତୁ। ଲୋକଙ୍କ ପାଟିକୁ ତ ଆମେ ବନ୍ଦ କରିଦେବାନି, କାହିଁକିନା ଗୋଟେ ହାତରେ ତ କେବେ ତାଳି ବାଜେନି। ନିଶ୍ଚୟ କେହି କ'ଣ କହୁଛି, ସେଗୁଡ଼ାକୁ ଆପଣ ଇଗ୍ନୋର କରିକି ଲାଇଫ୍ରେ ଆଗକୁ ବଢ଼ନ୍ତୁ। ମୁଁ ତ ଆଗକୁ ବଢ଼ିଛି। କାହା ପାଇଁ ଆପଣ କେବେ ନିଜକୁ ଗିଲ୍ଟି ଫିଲ୍ କରନ୍ତୁନି, ସ୍ୟାଡ଼୍ ହୁଅନ୍ତୁନି, ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତ ସବୁବେଳେ ହସେ, କାରଣ ଲାଇଫ୍ର ଏସବୁ ଜିନିଷ ହେବାଟା ଅଲରେଡ଼ି ସେଟ୍। ଯାହା ହେବ ଆପଣଙ୍କର ଅଲରେଡ଼ି ଲେଖା ହେଇଛି। ଆଉ ଭଗବାନଙ୍କ ଦିଆ ହେଉଥିବା ଦାନ ମୁଁ ସସମ୍ମାନେ ଗ୍ରହଣ କରିଛି, ସସମ୍ମାନେ ଆକ୍ସେପ୍ଟ କରିଛି। ତ କାମ କରୁଛି, ଖୁସି ଅଛି। ମୋ ସହିତ କିଏ ଥାଉ ନଥାଉ, ଭଗବାନ ଅଛନ୍ତି, ପରିବାର ଅଛି। ସ୍ପେଶାଲି ସବୁଠୁ ପାୱାର ଭଗବାନ ମୋତେ ଦେଇଛନ୍ତି। ତ ମୁଁ ୟାକୁ ନେଇକି ତ ଗର୍ବ କରିବିନି, କାହିଁକିନା ଇଏ ହେଉଛି ଗୋଟେ ଗିଫ୍ଟ। କେତେବେଳେ ଭଗବାନ ଚାହିଁବେ ପକେଇଦେବେ, କେତେବେଳେ ଉଠେଇଦେବେ। ତ ସେଥିପାଇଁ ହେଉଛି ସବୁଠୁ ବଡ଼ କଥା ହେଉଛି ଡାଉନ୍ ଟୁ ଆର୍ଥ ରହିବା ଦରକାର। ତ ମୋର କ୍ରିଶୁର ଟାଇମ୍ ହେଇଗଲାଣି, ସେ ଅଲରେଡ଼ି ଖାଇବ, ସେ ପୁରା ବ୍ୟସ୍ତ ହେଇଗଲାଣି, ତା ଟାଇମ୍ ଅଲରେଡ଼ି ସେଟ୍। ଖାଇବା ଯାହା କରନ୍ତୁ, ତାର ଶୋଇବାଟା ହେଉଛି ପୁରା ଅଭ୍ୟାସ, କାରଣ ତା ବାବାଠୁ ଗୋଟିଏ ଜିନିଷ ଟାଣିଛି, ନିଦ। ନିଦ ହିଁ ଟାଣିଛି। ଆଉ ହଁ, ଆଉ ଗୋଟେ ଇନଫର୍ମେସନ୍, ମୁଁ କ୍ରିଶୁର ଆକାଉଣ୍ଟ ଖୋଲିବା ପାଇଁ ଯାଉଛି, ତାର ଅପଡ଼େଟ୍ସ ମୁଁ ଆପଣମାନଙ୍କୁ ଦେଇଦେବି, ସେଇଠି ହିଁ ତା ଫେସ୍ ରିଭିଲ୍ ହେବ। ମୁଁ ସବୁ ଜିନିଷ ଟିକେ ଟାଇମ୍ ନେଉଛି, ସବୁ ଜିନିଷ ଟିକେ ସସ୍ପେନ୍ସ ଅଛି। ଆଗକୁ ଆଗକୁ ବହୁତ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଶୁଭେଚ୍ଛା କରନ୍ତୁ। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ମାନେ ମୋର କିଛି ବି ହେବନି, ସେତିକି ମୋର ବିଶ୍ୱାସ। ଆଉ 100ରୁ ଯଦି 90% ଲୋକ ଆପଣଙ୍କୁ ଘୃଣା କରୁଛନ୍ତି, 10% ଲୋକ ଯେଉଁ ଭଲ ପାଇବା ଟିକକ ଦେଉଛନ୍ତି, ସେଇଟା ମୋ ପାଇଁ ଜରୁରୀ। ତ ସମୟକୁ ଅପେକ୍ଷା କରନ୍ତୁ, ସମୟ ହିଁ ତାର ଉତ୍ତର ଦେବ। କାହିଁକିନା ଆଜି କଥା କାଲି କେହି ଦେଖିନାହାନ୍ତି, କେହି କହିପାରିବେ ନାହିଁ। ତ ମୁଁ ଏଇଆ କହିବି, କ୍ରିଶୁର ଟାଇମ୍ ହେଇଗଲାଣି, ତ ମୋତେ ହିଁ ବ୍ଲଗ୍ଟିକୁ ଏଠି ଏଣ୍ଡ କରିବାକୁ ପଡ଼ିବ। ଆଉ ଯେଉଁମାନେ ନୂଆ ଅଛନ୍ତି ସମସ୍ତଙ୍କର ଭଲ ପାଇବା ଦରକାର। ଏଗେନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯାହା ବି ଅପଡ଼େଟ୍ସ ଆପଣମାନଙ୍କୁ ମୁଁ ଦେଉଛି, ଚେଷ୍ଟା କରୁଛି ସବୁ ଜିନିଷକୁ ଅପଡ଼େଟ୍ସ ଦେବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୋତେ ସବୁବେଳେ ସମୟ ଦେଇଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ ମାନେ ରଖିଥାନ୍ତୁ। ଆଗକୁ ଆଗକୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ସହିତ ମୋ କ୍ରିଶୁକୁ ବି ଦେଇଥାନ୍ତୁ ଆଉ ତା ପାପାକୁ ବି ଦେଇଥାନ୍ତୁ। Thank you so much, love you all.